हेलो फ्रेंड्स, ମୁଁ ଆପଣଙ୍କର ରାନୀ। ଆଜି ଆପଣଙ୍କୁ ମୋ ମ୍ୟାରେଜ୍ ଲାଇଫ୍ର ଗୋଟେ ବହୁତ ବଡ଼ ଦୁଃଖର କାହାଣୀ ଶୁଣାଇବି, ଯେଉଁଟାକି ମୋ ସହିତ ଘଟିଛି। ବହୁତ ବଡ଼ ଧୋକା। ଯେତେବେଳେ ମୁଁ ମ୍ୟାରେଜ୍ କରିକି ଆସିଲି, କେତେ ଖୁସି ହେଇଯାଇଥିଲି कि ମ୍ୟାରେଜ୍ ଲାଇଫ୍କୁ ବହୁତ ଏନ୍ଜୟ କରିବି। ସେକ୍ସ, ଆଇ ଲଭ୍ ସେକ୍ସ। ମୋର ଯେମିତି ଦେହ, ଯିଏ ନାହିଁ ସିଏ ଦେଖିଲେ ତା ପାଟିରୁ ଲାଳ ବାହାରିବ। ଯେମିତି ଦେହ ସେମିତି ମୋର ବିହା, ସେମିତି ମୋର ଦୁଧ। ଓହ, ବହୁତ ଆରାମଦାୟକ। କିନ୍ତୁ ମୋର ସ୍ୱାମୀ, ସେ ହିଁ ମୋତେ ଠିକ୍ ସେ ଘେଇ ପାରନ୍ତିନି। ମୋ ଦେହରେ ବହୁତ ଭୋକ, ହେଲେ କ'ଣ ହେବ, ରାତି ରାତି ମୋତେ ଭୋକରେ ହିଁ ରହିବାକୁ ପଡ଼ୁଛି। କାହିଁକି ନା ମୋ ଭୋକକୁ ମୋ ସ୍ୱାମୀ ହିଁ ମେଣ୍ଟେଇ ପାରୁନାହାନ୍ତି। ଯେତେବେଳେ ସେ ମୋତେ ଫୋର୍ଟନାଇଟ୍ରେ ମୋ ପାଖକୁ ଆସିଲେ, ପୁରା ତାଙ୍କର ବହୁତ ମୁଡ୍ ଥାଏ, ବହୁତ ରୋମାଣ୍ଟିକ୍ ସେ, କିନ୍ତୁ କିଛି ବି କରିପାରନ୍ତିନି। ସେ ପ୍ରଥମେ ଆସିଲେ, ମୋତେ କିସି ଫିସି କଲେ, ତାପରେ ମୋ ଦୁଧକୁ ଚିପିଲେ, ଦୁଧକୁ ଚିପି ଭଣ୍ଡିକି ଧରିଲେ, ଆଉ ବହୁତ ଜୋରେ ଚିପିଲେ। ତାପରେ ମୋ ଓଠକୁ କିସି କଲେ, ମୋ ବେକ ସବୁ କିସି କରିକି ଚାଟିଲେ। ବହୁତ ବଢ଼ିଆ ରୋମାନ୍ସ ତ କରନ୍ତି, ତୁମକୁ ଲାଗିବ ଏ ବହୁତ ବଢ଼ିଆ ସେକ୍ସ କରିବେ। ତାପରେ ଧୀରେ ଧୀରେ ଆସିଲେ ମୋ ବିହା ପାଖକୁ। ବିହାକୁ ଦେଖି ବହୁତ ଖୁସି ହେଇଗଲି। ୱାଓ, ଏତେ ସୁନ୍ଦର ବିହା, ଆଉ ବିହାରେ ଏତେ ବାଳ, ବହୁତ ବଢ଼ିଆ ଦିଶୁଛି। ବିହାର ବାଳକୁ ଦେଖି ଆଗ ସେ ଫୋନ୍ରେ ଫଟୋ ଉଠେଇକି ରଖିଲେ, ଦୁଥର ଫଟୋ ଉଠେଇ ରଖିଲେ। ଫ୍ରି ଟାଇମ୍ରେ ମୁଁ ମୋ ସ୍ତ୍ରୀର ଦୁଧ ଆଉ ବିହାକୁ ଦେଖିବି। ତାପରେ ବିହା ଭିତରେ ମୁହଁକୁ ପୁରେଇକିରି ଚାଟିବାକୁ ଲାଗିଲେ, ବହୁତ ଟାଇମ୍ ଖାଇବାକୁ ଲାଗିଲେ। ମୋତେ ବହୁତ ସଲସଲ ଲାଗୁଥାଏ, ମୋ ଦେହ ଭିତରେ ଜୋରସୋର କ'ଣ ହେଇଯାଉଥାଏ, ବିହାର ଗଲ ଉଠୁଥାଏ, ଆଉ ମୋ ଦେହରୁ ବିହା ଭିତରୁ ପୁରା ପାଣି ବହି ଯାଉଥାଏ। ସେ ପାଣିକି ସବୁ ଚାଟିକି ଖାଇଯାଉଥାନ୍ତି। ତାପରେ ଏମିତି କରିସାରିଲା ପରେ ଯେତେବେଳେ ସେ ପ୍ୟାଣ୍ଟ ଖୋଲିଲେ, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ତାଙ୍କ ବାଣ୍ଡ ବହୁତ ଛୋଟ ଥିଲା, ଯେଉଁଟାକି ମୋର ଟୋଟାଲ୍ ପସନ୍ଦ ନୁହଁ। ଏତେ ଛୋଟ ବାଣ୍ଡ ବିହାରେ ବସିଲେ କିଛି ବି ଫିଲ୍ ହେବନି, ବି ଘେଇଲା ଭଳିଆ ତ ଲାଗିବନି। ଫିର୍ ବି ମୁଁ ଭାବିଲି ନା, ଛୋଟ ବାଣ୍ଡ ହେଲେ କ'ଣ ହେଲା, ସେ ତ ବଢ଼ିଆ ସେ ଘେଇବେ ମୋତେ। ଏତେ ମୋ ସହିତ ରୋମାଣ୍ଟିକ୍ କଲେଣି, ବହୁତ ବଢ଼ିଆ ସେ ଘେଇ ହେବା। ତାପରେ ତାଙ୍କୁ କିଛି ବି ପୋଜ୍ ଜଣା ନାହିଁ, କିଛି ବି ଷ୍ଟାଇଲ୍ ଜଣା ନାହିଁ। ମୋ ଉପରେ ଶୋଇକି ବାଣ୍ଡକୁ ପୁରେଇଲେ ମୋତେ ବହୁତ ବିରକ୍ତ ଲାଗୁଥାଏ। ବାଣ୍ଡକୁ ପୁରେଇଛନ୍ତି ତ ବାଣ୍ଡ ବିଲକୁଲ ବି ବିହା ଭିତରକୁ ପଶି ନଥାଏ, ସେ ଅଗିରେ ହିଁ ଖାଲି ଲଗାଉଥାନ୍ତି, ଭିତରକୁ ଯାଉନଥାଏ। ଛୋଟ ବାଣ୍ଡଟା ଭିତରକୁ ପଶି ପାରୁନଥାଏ, ଅଳ୍ପ ଟିକେ ନାକୁ ପଶିଛି ନା କ'ଣ, ତା ବାଣ୍ଡରୁ ବୀଜ ବାହାରିଗଲା। ମୋ ମନ ବହୁତ ଦୁଃଖ ହେଲା କି ମୋ ଦେହରେ ଏତେ ଭୋକ ଅଛି, ଆଉ ମୋ ସ୍ୱାମୀ ମୋତେ ଠିକ୍ ସେ ଘେଇ ପାରୁନାହାନ୍ତି। ଦେହ ଭିତରେ କ'ଣ ହେଇଯାଉଥାଏ, ଦେହ ଭିତରେ ନିଆଁ ଲାଗିଯାଉଥାଏ। କ'ଣ କରିବି,
ବାଧ୍ୟ ହୋଇ ଚୁପଚାପ ମନ ଦୁଃଖରେ ଶୋଇପଡ଼େ। ତା ପରଦିନ ସକାଳୁ ଉଠିକି ମୋର ସକାଳ ହେଲେ ଗିଆ ଖାଇବାକୁ ବହୁତ ଇଚ୍ଛା ହୁଏ, ଆଉ ଖରାବେଳ ହେଲେ ଦେହ ବେଶୀ କ'ଣ ଇଚ୍ଛା ହୁଏ, ରାତିରେ ବି ବହୁତ ଇଚ୍ଛା ହୁଏ। କିନ୍ତୁ ମୋ ସ୍ୱାମୀ ମୋତେ ଗେଇ ପାରନ୍ତିନି। ସେଇ କଥାକୁ ନେଇ ବହୁତ ମନ ଦୁଃଖ ହୁଏ। କିନ୍ତୁ ଯେତେବେଳେ ମୋ ଶ୍ୱଶୁରଙ୍କୁ ଦେଖେ ଖାଲି ଦେହରେ ଏତେ ସୁନ୍ଦର ବଡି, ଏତେ ସୁନ୍ଦର ମୁହଁ, କେତେ ବଢ଼ିଆ ଘିଅନ୍ତି ବି ସେ ଶାଶୁ ମାଆକୁ। ନିଶ୍ଚୟ ତାଙ୍କ ବାଣ୍ଡଟା ବହୁତ ବଡ଼ ହେଇଥିବ ଏମିତି ଭାବେ। ତାଙ୍କୁ ଦେଖିଲେ ମୋ ଦେହ ଭିତର କ'ଣ କ'ଣ ହେଇଯାଏ। ମୋ ବିହାର ପୁରା ଗଲ ଉଠେ, ମୋ ଛାତିରୁ ଲୁଗା ଖସିଯାଏ। ବହୁତ ଇଚ୍ଛା ହୁଏ କାଶ ମୋତେ ସେ ଗେଇକିରି ମୋ ଭୋକକୁ ମାରନ୍ତି କି। ମୋ ଦେହ ଭିତରେ ନିଆଁ ଲାଗିଯାଉଛି, ମୋତେ କିଏ ଗେଇବ। ଏମିତି ଯେତେବେଳେ ତାଙ୍କ ପାଖକୁ ଯାଏ କିଛି କାମ ବାହାନାରେ, ଦେଖିକି ମୋ ବିହାର ପୁରା ଗଲ ଉଠେ। ମୁଁ ସମ୍ଭାଳି ପାରେନି, କିଆ ଖାଇବାକୁ ବହୁତ ଇଚ୍ଛା ହୁଏ। ଦିନକର ଘଟଣା, ଖରାବେଳେ ମୋ ଶ୍ୱଶୁର ମୋତେ ତାଙ୍କ ଗୋଡ଼ ମୋଡ଼ିବାକୁ ଡାକିଲେ। ମୁଁ କ'ଣ କରିବି କହେ, କେମିତି ତାଙ୍କ ଗୋଡ଼ ମୋଡ଼ିବି। ତାଙ୍କ ଗୋଡ଼ ଧରୁ ଧରୁ ଯଦି ବାଣ୍ଡକୁ ଧରିଦିଏ ତ କ'ଣ ହବ। ଏମିତି ଭାବି ଭାବି ଗଲି ତାଙ୍କ ଗୋଡ଼ ମୋଡ଼ୁ ମୋଡ଼ୁ ଆଡ଼େ ମୋ ବିହାର ପୁରା ପାଣି ବୋହିଗଲାଣି। ମୋର ଆଉ କଣ୍ଟ୍ରୋଲ ହେଉନି। ଏମିତି ଗୋଡ଼ ମୋଡ଼ୁ ମୋଡ଼ୁ ଭୁଲରେ ତାଙ୍କ ବାଣ୍ଡରେ ହାତଟା ବାଜିଗଲା। ସାଙ୍ଗେ ସାଙ୍ଗେ ତାଙ୍କ ବାଣ୍ଡ ପୁରା ଠିଆ ହେଇଗଲା। ସିଏ ତ ଲୁଙ୍ଗି ପିନ୍ଧିଥିଲେ, ବାଣ୍ଡଟା ପୁରା ଟେକି ହେଇକି ରହିଲା। ମୁଁ ଆଉ କ'ଣ କରିବି। ମୁଁ ତ ଭୁଲରେ ତାଙ୍କ ବାଣ୍ଡରେ ହାତ ବାଜି ଯାଇଛି। ସେ ବି ମୋତେ ପୁରା ଚାହିଁଲେ, ମୁଁ ବି ତାଙ୍କୁ ଚାହିଁଥାଏ। ସେତେବେଳକୁ ମୋ ଦେହ ଭିତରେ କ'ଣ କ'ଣ ହେଇଯାଉଥାଏ। ମୋ ବିହାର ପୁରା ପାଣି ବୋହିବାରେ ଲାଗିଥାଏ। ତାପରେ ମୁଁ ଆଉ ରୋକି ନ ପାରିକିରି କହିଲି, ବାପା ଆପଣଙ୍କ ବାଣ୍ଡ ତ ଉଠିଗଲାଣି, ପ୍ଲିଜ୍ ମୋତେ ଟିକେ ଗେଇ ଦିଅନ୍ତୁ, ଗେଇକିରି ମୋତେ ଟିକେ ଶାନ୍ତ କରିଦିଅନ୍ତୁ। ମୋ ବିହାର ବହୁତ ଗଲ ଉଠୁଛି, ଆପଣଙ୍କ ପୁଅ ମୋତେ ଗେଇ ପାରୁନାହାନ୍ତି। ମୋର ବହୁତ ଇଚ୍ଛା ହେଉଛି ଗିଆ ଖାଇବାକୁ। ଏମିତି କହିଲା ପରେ ଶ୍ୱଶୁର ଉଠିଗଲେ ଆଉ ମୋତେ ଟାଣି ନେଇକିରି ବାଥରୁମ୍କୁ ପଳେଇଲେ। ବାଥରୁମ୍ ଭିତରେ କବାଟ ଦେଇ ପାଣି ଅନ୍ କରିଦେଲେ, ପାଣି ଟ୍ୟାପ୍, କାଳେ କାହାକୁ ଶୁଭିବ। ତାପରେ ଠିଆ ଠିଆ ମୋ ଲୁଗାକୁ ଟେକିଦେଲେ। ମୋ ବିହାରେ ହାତ ମାରୁ ମାରୁ ତାଙ୍କ ବାଣ୍ଡ ଆହୁରି ଉଠିଗଲା। ଏତେ ବାଳ ତୋ ବିହାରେ, ଏତେ ସୁନ୍ଦର କଷି ବିହା ତୋର, ଆଉ ଏତେ ସୁନ୍ଦର ଦୁଧର ଭୁଣ୍ଡି, ପୁରା ଲଲିପପ୍ ଭଳିଆ ହେଇଛି। ମୋ ବେକ ଫେକ କାମୁଡ଼ି ପକେଇଲେ, ଆଉ ବ୍ଲାଉଜ୍ ଭିତରେ ହାତ ପୁରେଇକିରି ମୋ ଦୁଧକୁ ଚିପି ପକେଇଲେ। ତାପରେ ମୋ ଲୁଗାକୁ ଟେକିକିରି ଗୋଟା ଗୋଡ଼କୁ ଉପରକୁ ଟେକିକିରି ତାର ମୋଟା ମୋଟା ବାଣ୍ଡକୁ, ଶାବଳ ଭଳିଆ ବାଣ୍ଡକୁ ମୋ ବିହାରେ ଭର୍ତ୍ତି କରିଦେଲି। ମୁଁ ଯେତେବେଳେ ଚିଲେଇଲି ସେତେବେଳେ ମୋ ପାଟିରେ ହାତ ଦେଇଦେଲେ। ମୁଁ ତାଙ୍କ ହାତର ଆଙ୍ଗୁଠିକି ପୁରା କାମୁଡ଼ି ପକେଇଲି। ସେ ପୁରା ଜବରଦସ୍ତ କରି ଏତେ ବଢ଼ିଆ ଗେଇଲେ, ଏତେ ବଢ଼ିଆ। ମୋତେ 10 ମିନିଟ୍ ସେମିତି ଠିଆ ଠିଆ କୁକୁର ଭଳିଆ ଗେଇ ଚାଲିଲେ। କହିଲେ କେମିତି ଲାଗୁଛି? ମୁଁ କହିଲି, ବାପା ଆପଣଙ୍କ ବାଣ୍ଡ କେତେ ବଢ଼ିଆ ହେଇଛି, କେତେ ମୋଟା ଆଉ କେତେ ଲମ୍ବା। ଆପଣ ମାଆଙ୍କୁ ଗେଇକି ତାଙ୍କର ପୁରା ଗାଣ୍ଡି ବଡ଼ ବଡ଼ କରିଦେଇଛନ୍ତି ନା। ମୋତେ ପ୍ଲିଜ୍, ମୋତେ ସବୁଦିନ ଏମିତି ଟିକେ ଘିଅନ୍ତୁ। ଆପଣଙ୍କ ପୁଅ ମୋତେ ଗେଇ ପାରୁନି, ଆପଣ ଏମିତି ଖରାବେଳିଆ ବାଥରୁମ୍ରେ ମୋତେ ଟିକେ ଗେଇ ଦିଅନ୍ତୁ। ମୋତେ ବହୁତ ଭୋକ ହେଉଛି, ମୋ ବିହାର ବହୁତ ପାଣି ବାହାରୁଛି। ଆପଣ ଟିକେ ଗେଇକିରି ମୋ ବିହାକୁ ଥଣ୍ଡା କରିଦିଅନ୍ତୁ। ମୁଁ ଆପଣଙ୍କୁ ସବୁଦିନ ମୋ ବିହାକୁ ଦେଖେଇବି। ଆପଣ ଗେଇବେ ନା?
बाबा कहले हाँ ठीक अच्छे मुझे सबुदिन इशारा देवी तू आसबू आम बाथरूम किया किए हवा कहीं भी जानवे नहीं कथा बापा प्रथम थर घिया खाई मो आत्मा शांति हो गला तापरे आउ सेकेंड टाइम केबे घिया खाइली आपण मानक मो कहानी निश्चय जनइबी से आपण मैंने मो चैनल को सब्सक्राइब करंतु आ मो ऑडियो सब बेले एमती शुणु था कमेंट्स रे जनातु आपण सहित एमती किसी घटना घटी कि रोची।